ବଦଳିନି 20 ବର୍ଷ ତଳର ତାଲିବାନ ଆମେରିକା ସେନା ଆଫଗାନ ଛାଡ଼ିବାର ମାତ୍ର କେଇ ଘଣ୍ଟା ଭିତରେ ତାଲିବାନ ବର୍ବରତାର ଛାତିଥରା ଭିଡ଼ିଓ ଏବେ ସାମ୍ନାକୁ ଆସିଛି। କାନ୍ଦାହାର ସହର ଉପରେ ଉଡ଼ୁଛି ଆମେରିକାର ବ୍ଲାକ୍ ହକ୍ ମିଲିଟାରୀ ହେଲିକପ୍ଟର। ହେଲିକପ୍ଟରରୁ ଝୁଲିଛି ଏକ ମୃତଦେହ। ଇସଲାମିକ ଏମିରେଟ୍ସର ଏୟାରଫୋର୍ସ ସହର ଉପରେ ପାଟ୍ରୋଲିଂ କରୁଥିଲା ଯାହା ତାଲିବାନ ପକ୍ଷରୁ କୁହାଯାଇଛି, କିନ୍ତୁ ଝୁଲି ରହିଥିବା ମୃତଦେହ ସମ୍ପର୍କରେ ତାଲିବାନ ଏବେ ନୀରବ। ଝୁଲିଥିବା ମୃତଦେହକୁ ଏକ ଛାତ ଉପରେ କଚାଡ଼ି ଦେଉଥିବା ଦୃଶ୍ୟ ବି ଦେଖିବାକୁ ମିଳିଛି। କାହାର ସେ ମୃତଦେହ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଛାତି ଥରାଇ ଦେଉଛି ଏହି ନିର୍ଦ୍ଦୟ ଦୃଶ୍ୟ। ରିପବ୍ଲିକାନ୍ ସିନେଟର ଟେଦ୍ କ୍ରୁଜ୍ ମଧ୍ୟ ଏହି ଭିଡ଼ିଓକୁ ଟ୍ୱିଟ୍ କରି ବାଇଡେନ୍ଙ୍କୁ ସମାଲୋଚନା କରିଛନ୍ତି। ଏହାକୁ ବାଇଡେନ୍ କୃତ ବିପର୍ଯ୍ୟୟ ବୋଲି କ୍ରୁଜ୍ କହିଛନ୍ତି। ପୁରା ବିଶ୍ୱକୁ ଦୋହଲାଇ ଦେଇଛି ଏହି ଦୃଶ୍ୟଟି। ଆଫଗାନ ଛାଡ଼ିବା ପୂର୍ବରୁ 73 ଏୟାରକ୍ରାଫ୍ଟକୁ ଅକାମି କରି ଦିଆଯାଇଥିବା ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ ମୁଖ୍ୟ କହିଥିଲେ ଏଗୁଡ଼ିକ ଆଉ ଉଡ଼ିପାରିବ ନାହିଁ ବୋଲି କହିଥିଲେ। କିନ୍ତୁ ଆମେରିକା ସେନା ଯିବାର ମାତ୍ର କେଇ ଘଣ୍ଟା ଭିତରେ ଉଡ଼ିଛି ବ୍ଲାକ୍ ହକ୍ ହେଲିକପ୍ଟର, ଆଉ ଏଥିରେ ନାରକୀୟ କାଣ୍ଡ ଘଟାଇଛି ତାଲିବାନ। ରାଜନୀତି ବିଜ୍ଞାନ ପ୍ରାଧ୍ୟାପକ ଅମର ବିଶୋଇ ଆମ ସହିତ ଯୋଡ଼ି ଅଛନ୍ତି ଏହି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ତାଲିବାନର ବର୍ବରତାର ଗୋଟେ ଟ୍ରେଲର ବୋଲି କୁହାଯାଇପାରେ, ଆସନ୍ତାକାଲିଠୁ ଫିଲ୍ମ ଆରମ୍ଭ ହୋଇଯିବ। ଦେଖନ୍ତୁ, ସଂସ୍କୃତରେ ଗୋଟେ ଆମର କଥା ରହିଛି, ପ୍ରକୃତି ନୈବ ମୁଚ୍ୟତେ। ଏଇଟା ଆଜି ପ୍ରମାଣିତ ହେଇଯାଇଛି, କାରଣ ତାଲିବାନ ଆତଙ୍କବାଦୀମାନଙ୍କ ଠାରୁ ଆମେ କୌଣସି ସଭ୍ୟ ଚରିତ୍ର ଆଶା କରିବାଟା ନିହାତି ଭାବରେ ମୂର୍ଖାମୀ ହବ। ଆଉ ଗୋଟେ ବଡ କଥା, ଆପଣ ଦେଖନ୍ତୁ, ବର୍ତ୍ତମାନ ତାଲିବାନରେ ସରକାର ଗଠନର ଯୋଉ ପ୍ରକ୍ରିୟା ଆରମ୍ଭ ହେଇଛି, ଆପଣ ଏଥିରେ ଦେଖିବେ ଯେ ଯେତେ ସବୁ ସନ୍ତ୍ରାସବାଦୀ ମାନେ ଥିଲେ, ଆପଣଙ୍କର ମୌଲାନା ଆଖୁନଜାଦା ଯିଏ ବର୍ତ୍ତମାନ ଫେରିଛନ୍ତି ସରକାରୀ ପ୍ରକ୍ରିୟା ଗଠନରେ ଅଂଶଗ୍ରହଣ କରିବା ପାଇଁ, ଯିଏ ପାକିସ୍ତାନ ଜେଲରେ ଥିଲେ, ସବୁଠୁ ବଡ କଥା ହେଲା ଇଜାଉଦ୍ଦିନ ହାକିମ, ଯାହାକୁ ହାକିମ ଗ୍ରୁପର ଆମେ ମୁଖ୍ୟ କହୁଛେ। ଏବଂ ଆପଣ ଜାଣୁଥିବେ ହାକିମ ଗ୍ରୁପକୁ କୁହାଯାଇଛି ସୋର୍ଡ ଅଫ୍ ଭାଓଲେନ୍ସ, ତାମାନେ ହିଂସାର ଖଡ୍ଗ ବୋଲି ସେମାନଙ୍କୁ ଆମେ ଆଖ୍ୟା କରିଛେ। ବର୍ତ୍ତମାନ ସେଇ ହାକିମ ଗ୍ରୁପର ମୁଖ୍ୟଙ୍କୁ ସୁରକ୍ଷା ଦାୟିତ୍ୱ ଦିଆଯାଇଛି। ସବୁଠୁ ବଡ କଥା ଆପଣ ସମସ୍ତେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି, ସେଟା ହେଲା ଅମିନ ଉଲ୍ ହକ୍। ଅମିନ ହୁକ୍ ହଉଛନ୍ତି ଓସମା ବିନ୍ ଲାଡେନ୍ଙ୍କର, ଯିଏ ଥିଲେ ଆତଙ୍କବାଦୀ ଓସମା ବିନ୍ ଲାଡେନ୍ଙ୍କର, ସିଏ ଥିଲେ ସୁରକ୍ଷାଦାତା ବା ତାଙ୍କର ଚିଫ୍ ସେକ୍ୟୁରିଟି ଅଫିସର ଥିଲେ। ବର୍ତ୍ତମାନ ଅମିନୁଲ ମଧ୍ୟ କାବୁଲରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଉଛି। ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ହଉଛି ଯେ ପାକିସ୍ତାନ ଜେଲରେ ଥିବା ତାଲିବାନର ସମସ୍ତ ସନ୍ତ୍ରାସବାଦୀ, ଯୋଉମାନଙ୍କ ଚରିତ୍ରରେ ହିଂସା ଛଡା ଶାନ୍ତିର କୌଣସି ପ୍ରଭାବ ନାହିଁ। ଆଉ ଗୋଟେ ବଡ କଥା ହେଲା, ଆମେ ଜାଣିଛେ ଯେ ସନ୍ତ୍ରାସବାଦୀମାନଙ୍କର ହିଂସା ହିଁ ରୋଜଗାରର ପନ୍ଥ। ସେମାନେ ଯେତେ ହିଂସ୍ର ହେବେ, ସେମାନେ ଆତଙ୍କ ଯେତେ ସୃଷ୍ଟି କରିବେ, ବିଶ୍ୱ ସମୁଦାୟର ଦୃଷ୍ଟିକୁ ସେମାନେ ସେତିକି ଆକର୍ଷଣ କରିବେ। ତା ଛଡା ସେମାନେ ଯେତେ ଆତଙ୍କ ପ୍ରଭାବଶାଳୀ ହବ, ସେମାନେ ଭାବୁଛନ୍ତି ଯେ ଏଇ ଆତଙ୍କ ମାଧ୍ୟମରେ ୟୁରୋପୀୟ ରାଷ୍ଟ୍ର, କାରଣ ଗତକାଲି ପାକିସ୍ତାନର ସ୍ପୋକ୍ସ ପର୍ସନ କହିଛନ୍ତି ଯେ ପୁଣି ପୁନର୍ବାର ପାଶ୍ଚାତ୍ୟମାନଙ୍କରେ 9/11ର ଗୋଟେ ରଚନା ହବ, ପୁଣି ଆଉ ଥରେ ସେଇ ବିବିସି କାର ଗୋଟେ ସୃଜନା ହବ। ଆପଣ ଦେଖନ୍ତୁ, ଯଦିଓ ଆପଣ ଆମେରିକାର ଯୋଉ ବ୍ଲାକ୍ ହକ୍ ଏବଂ ଯୋଉ ଆପଣଙ୍କର ଚୋପର ହେଲିକପ୍ଟର, ଏଗୁଡାକ ସେମାନେ ତାଲିବାନର ନିୟନ୍ତ୍ରଣ ଭିତରେ ଅଛି, ସେମାନେ ବ୍ୟବହାର କରୁଛନ୍ତି, ବିଶେଷ କରିକି ଆମୁରାଲାକୁ ପଞ୍ଚିରେ ସେମାନେ ଫାଇଟ୍ କରୁଛନ୍ତି, କିନ୍ତୁ ତାର ମାନେ ନୁହଁ ଯେ ତାଲିବାନ ଉପରେ କିଛି ଅଙ୍କୁଶ ରହିବନି। ଏଇଠି ଆଉ ଗୋଟେ ଜିନିଷ ଆପଣ ଦେଖି ମନେ ରଖନ୍ତୁ, ଆପଣ ଏଇ ବର୍ଷ, ଏଇ ଆଗାମୀ 2 ବର୍ଷ ପାଇଁ ମିଳିତ ଜାତିସଂଘର ସୁରକ୍ଷା ପରିଷଦର ଚେୟାରମ୍ୟାନ ଦାୟିତ୍ୱ ଭାରତକୁ ଆସିବ। ତା ବାଦ ବି ମିଳିତ ଜାତିସଂଘର ଯୋଉ ସାଙ୍କସନ କମିଟି ଅଛି, ତାର ସଭାପତିତ୍ୱ ଦାୟିତ୍ୱ ମଧ୍ୟ ଭାରତ ଗ୍ରହଣ କରିବ। ତେଣୁ ଏଭଳି ପରିସ୍ଥିତିରେ ଭାରତ ଏବଂ ପାଶ୍ଚାତ୍ୟ ରାଷ୍ଟ୍ରମାନେ ଏମାନେ ସଜାଗ ରହିଛନ୍ତି ତାଲିବାନକୁ ଅଙ୍କୁଶ ରଖିବା ପାଇଁ। ଆଜ୍ଞା, ସେମାନଙ୍କ ପାଖରେ ପଇସା ନାହିଁ, ଅର୍ଥନୈତିକ ଅବସ୍ଥା ସେମାନଙ୍କର ଭାଙ୍ଗି ପଡିଛି, IMF ବନ୍ଦ କରିଦେଲାଣି, ଆମେରିକା ଯୋଉ ଦେବାର ଥିଲା $9 billion ଯୋଉ ସାଙ୍କସନ, ଆମେରିକା ବି ବନ୍ଦ କରିଦେଲାଣି। ତେଣୁ ବର୍ତ୍ତମାନ ପୃଥିବୀର ଅଧିକାଂଶ ରାଷ୍ଟ୍ର ତାଲିବାନ ଦେବା ବନ୍ଦ କରିଦେଇଛନ୍ତି। ଆପଣ ଗୋଟିଏ ଜିନିଷ ଦେଖନ୍ତୁ, ଯୋଉଦିନ ସେମାନଙ୍କର ଆର୍ଥିକ ସେମାନଙ୍କୁ ଲାଗୁ ହବ, ସେମାନଙ୍କ ସହିତ ବାଣିଜ୍ୟ କାରବାର ବନ୍ଦ କରି ଦିଆଯିବ,
आहुरी कौन निर्दय दृश्य देखा मिली अफगानिस्तान रे ता समय कह कि छाती थरा दृश्य समस्त को निहाती विचलित कर जहाँ आम अफगानिस्तान रु बर्तमान देखा पाच। धन्यवाद सर अधिक आलोचना आम सहित फोन लाइन रे जोड़ी होते सीधा सड़क अमर बिशोई जी कि प्राध्यापक रही राजनीति विज्ञान एवं सबुठ बड़ दिग या रोचे आसंता का अफगानिस्तान रे आसंता का अफगानिस्तान रे को प्रकार दृश्य देखा मिली तालिबानी द्वारा ताबे समस्त नजर रहा।